ଜଗନ୍ନାଥ ତୁମେ କେତେ ସୁନ୍ଦର ମୂର୍ତ୍ତି, ବଢ଼ିଆ ସୁନ୍ଦର କଳା ଯାଇ ଗୋଟେ ଏଇଠି ଅଛି ମାଙ୍କର। ତ ବହୁତ ଭଲ ଦୃଶ୍ୟ ମାଙ୍କର। ତ ମନ୍ଦିରରେ ତ ଇଏ ହେଉଛନ୍ତି ନବଗ୍ରହଙ୍କ ମୂର୍ତ୍ତି, ନଅଟି ଗ୍ରହ: ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଦେଖିପାରୁଥିବେ, ଇଏ ହେଉଛନ୍ତି ପାର୍ଶ୍ୱ ଦେବତା। ଏପଟ ସାଇଡ଼୍ରେ ଗୋଟେ ପାର୍ଶ୍ୱ ଦେବତା ଅଛନ୍ତି, ଏପଟେ ଗୋଟେ ପାର୍ଶ୍ୱ ଦେବତା। ମୁଁ ତୁମକୁ ଦେଖାଉଛି ବାମନ ଅବତାର, ପ୍ରଭୁଙ୍କ ବାମନ ଅବତାର କେତେ ସୁନ୍ଦର ଦେଖିଲ। ଆଉ ଗୋଟେ ବଢ଼ିଆ ଚିତ୍ର ତୁମକୁ ଦେଖାଉଛି, ଅପେକ୍ଷା କର। ଇଏ ହେଉଛନ୍ତି ନୃସିଂହ, ନରସିଂହ ଅବତାର। ଦେଖନ୍ତୁ କେମିତି ଛାତିକି ଫାଡ଼ୁଛନ୍ତି ପ୍ରଭୁ। ବହୁତ ସୁନ୍ଦର ଦୃଶ୍ୟ। ଆଉ ଗୋଟେ ବଢ଼ିଆ ଜିନିଷ ତୁମକୁ ଦେଖାଉଛି। ଏଇ ଯେଉଁ ପ୍ରଭୁଙ୍କର ପାର୍ଶ୍ୱ ଦେବତା ଅଛନ୍ତି, ଯେଉଁମାନେ ଜାଣିଛନ୍ତି ୟାଙ୍କ ବିଷୟରେ ନା, ତ କମେଣ୍ଟ କରିଦେବେ। ତ ଆମର ରୋଷେଇ ଘର ମୁଁ ତୁମକୁ ଦେଖାଉଛି, ରହିଥାଅ। ଆମ ରୋଷେଇ ଘର, ମା ଲକ୍ଷ୍ମୀ ସାଆନ୍ତାଣୀ ଏଇଠି ରୋଷେଇ କରନ୍ତି। ତ ଦେଖିପାରୁଥିବେ, ଇଏ ହେଉଛି ଆମର ରୋଷେଇ ଘର। ଆଉ ଚୁଲି ଏଇଠି ବି ଗୋଟେ ଅଛି। ଏଇଟା ହେଉଛି ଚୁଲି। ଚୁଲିରେ ଆମର ପ୍ରାୟ ରୋଷେଇ ହୁଏନି, ଗ୍ୟାସ୍ରେ ରୋଷେଇ ହୁଏ। ଏଇ ଗ୍ୟାସ୍ରେ ରୋଷେଇ ହୁଏ। ଏଇଠି ଗ୍ୟାସ୍ ଟାଙ୍କି ଅଛି। ଏସବୁ ପ୍ରଭୁଙ୍କ ଜିନିଷ ସବୁ ଅଛି, ହାଣ୍ଡି କୁଣ୍ଡେଇ। ଆଉ ପାଣି କେଉଁଠୁ ଆସେ? ପ୍ରଭୁ ଗାଧାନ୍ତି ଏବଂ ରୋଷେଇବାସ ପାଇଁ ଏଇଠି ଗୋଟେ ସୁନ୍ଦର ଟ୍ୟାପ୍ ଲାଗିଛି। ଏଇଠି ଗୋଟେ ଟ୍ୟାପ୍ ଲାଗିଛି। ଏଇଟା ଏମିତି ଅନ୍ କଲେ ଏମିତି ପାଣି ବାହାରିବ। ହେଲା, ଏଇଟା ହେଉଛି ମନ୍ଦିର ପଛ ଦୃଶ୍ୟ। ଦେଖିପାରୁଥିବେ ପଛପଟର ଦୃଶ୍ୟ। ଇଏ ମନ୍ଦିର ପଛପଟ ଦୃଶ୍ୟ ଆଉ ବାହାର ଦୃଶ୍ୟ ଏମିତିକା ମନ୍ଦିରର। ଏଇଠି ତୁଳସୀ ଗଛ ପୁଳାଏ ଲାଗିଛି, ଚଉରା ଗୋଟେ ଅଛି। ତମେ ତ ଦେଖିଥିବ, ମୋର ଡେଲି ବ୍ଲଗ୍ ଅପଲୋଡ଼ ହେଉଛି, ତ ତୁମେ ଯାଇକି ଦେଖିପାରିବ ମନ୍ଦିରର ସବୁ ଯାକ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ଟ୍ୟାପ୍ଟା ବନ୍ଦ କରିଦେବା।